ଆପଣ ମନରେ ଚାପ ଅନୁଭବ କରୁଛନ୍ତି କି? ଚିନ୍ତିତ ଅଛନ୍ତି କି? କିମ୍ବା କାହା ସହ କଥା ହେବାକୁ ଇଚ୍ଛା କରୁଛନ୍ତି କି? ବିନା ସଂକୋଚରେ ଟେଲିମାନସକୁ ଯୋଗାଯୋଗ କରନ୍ତୁ। ଏହା ଭାରତର ଏକ ମାନସିକ ସ୍ୱାସ୍ଥ୍ୟ ସେବା ଯାହା ଫୋନ ଦ୍ୱାରା ସମ୍ଭବ ଆଉ ଉପଲବ୍ଧ। ଦିନ ରାତି 24 ଘଣ୍ଟା ଆମେ ଆପଣଙ୍କ ସହିତ ଅଛୁ। ସବୁଠାରୁ ଭଲ କଥା ହେଉଛି ଏହି ସେବା ସମ୍ପୂର୍ଣ୍ଣ ମାଗଣା ଅଟେ। ତାଲିମ ପ୍ରାପ୍ତ ପରାମର୍ଶଦାତା ମାନେ ଅଥବା କାଉନ୍ସିଲର ଆପଣଙ୍କୁ ଶୁଣିବା, ପରାମର୍ଶ ଦେବା ଓ ସହଯୋଗ କରିବା ପାଇଁ ଫୋନରେ ଉପଲବ୍ଧ ଅଛନ୍ତି। ଆପଣଙ୍କୁ କେବଳ 1446 ନମ୍ବରକୁ ଡାଏଲ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏକ ଭାଷା ଚୟନ କରିବାକୁ କୁହାଯିବ। Welcome to Telemanas. Please choose your preferred language. ଓଡ଼ିଆ ଭାଷା ପାଇଁ ଏକ ଦବାନ୍ତୁ। Press 2 for English. ତାପରେ ଆପଣଙ୍କ ଫୋନ କଲ୍ ଜଣେ ତାଲିମ ପ୍ରାପ୍ତ ପରାମର୍ଶଦାତାଙ୍କ ସହ ଯୋଡ଼ାଯିବ, ଯିଏ କୌଣସି ପୂର୍ବଧାରଣା କିମ୍ବା ବିଚାର ବିନା ଆପଣଙ୍କ କଥା ଶୁଣିବେ। ଆବଶ୍ୟକ ହେଲେ ସେମାନେ ଆପଣଙ୍କୁ ପରବର୍ତ୍ତୀ ପଦକ୍ଷେପ ବିଷୟରେ ମାର୍ଗଦର୍ଶନ କରିବେ, ଯେପରିକି ଜଣେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ କଥା ହେବା କିମ୍ବା ନିକଟସ୍ଥ ମାନସିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ସହିତ ସଂଯୋଗ କରାଇବା। ଏହି ସେବା ପୂର୍ଣ୍ଣ ଭାବେ ଗୋପନୀୟ, ସହଜରେ ଉପଲବ୍ଧ ଏବଂ ସମସ୍ତଙ୍କ ପାଇଁ ସହାନୁଭୂତିପୂର୍ଣ୍ଣ ମାନସିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରେ। ଯେକୌଣସି ସ୍ଥାନରେ ଟେଲିମାନସ ହେଉଛି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବନ୍ଧୁ। ବିନା ଦ୍ୱିଧାରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ସେବା ବିଷୟରେ ଅବଗତ କରାନ୍ତୁ, କାହିଁକି ନା ଏହି ସେବା କାହାକୁ ବି ଦରକାର ଥାଇପାରେ।